ନମସ୍କାର ଓଡ଼ିଶା। ଆଜି 8 ଜୁଲାଇ 2026। ଆସନ୍ତୁ, ଆଜି ଦିନର ପାଣିପାଗ ନ୍ୟୁଜ୍ ଉପରେ ନଜର ପକେଇବା ମାତ୍ର 5 ମିନିଟରେ। ବର୍ଷା ଛାଡ଼ିଲା, ହେଲେ ଦେଇଗଲା ଯନ୍ତ୍ରଣା। ବୁଡ଼ିଲା ଶହ ଶହ ହେକ୍ଟର ଜମି। ଅକଥନୀୟ ଯାତନା ଆଣି ଦେଇଛି ଆଷାଢ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। କି ସହର, କି ଗାଁ, ନଈକୂଳିଆ ଗାଁ ଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ବହୁ ସହରର ତଳିଆ ଅଞ୍ଚଳରେ ବି ଉପୁଜୁଛି ଜଳବନ୍ଦୀ ସ୍ଥିତି। ଘାଇ ଭାଙ୍ଗିବା ପରେ ଯାଜପୁର ଜିଲ୍ଲା ଦଶରଥପୁରର ସେପଟେ ଦିନକ ପରେ ହୀରାକୁଦ ଗେଟ୍ ଖୋଲିଲେ ମହାନଦୀ ତଳ ମୁଣ୍ଡରେ ବନ୍ୟା ସ୍ଥିତି ଦେଖାଦେଇପାରେ ବୋଲି ଆଶଙ୍କା ବଢିଛି। ବୈତରଣୀ ବନ୍ୟା ଜଳ ପଶୁ ପଶୁ କାଶୀ ନଦୀରେ ବିରାଟ ଘାଇ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଣ୍ଟାପଡା ଠାରେ ଦୁଇ ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିଛି। 17 ଫୁଟ ଓ 50 ଫୁଟ ଦୁଇଟି ଘାଇରେ ଧସେଇ ପଶିଛି ପାଣି। ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ 4 ଫୁଟ ଜଳ। ପାଞ୍ଚଟି ପଞ୍ଚାୟତର ଚାଷୀ କୂଳ ହତାଶ। ଜଳ ସମ୍ପଦ ବିଭାଗ ଅଧିକରଣ ଯନ୍ତ୍ରୀ ସ୍ଥିତି ପରଖିଛନ୍ତି। ଏଥିସହ ମାଟି ପକାଇ ନଦୀବନ୍ଧ ମରାମତି କରାଯାଇଛି। ହେଲେ ଏହା କେତେ ଦିନ ତିଷ୍ଠିବ, ତାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ ଉଠାଇବା ସହ ସ୍ଥାୟୀ ସମାଧାନ ଦାବି କରିଛନ୍ତି। ଉପକୂଳରୁ ପଶ୍ଚିମ ଓଡ଼ିଶା ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। କେନ୍ଦ୍ରାପଡ଼ାରେ କେନାଲ ଅବରୋଧ କରି ପ୍ରାୟ ବର୍ଷେ ହେଲା ପୋଲ ନିର୍ମାଣ ଚାଲିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରି ପାଞ୍ଚଟି ପଞ୍ଚାୟତର ଚାଷ ଜମି ବୁଡ଼ି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ତରକା ବ୍ଲକ ସୁକତେଲ ନଦୀରେ 2 ବର୍ଷ ତଳେ ତିଆରି ହୋଇଥିବା ନଦୀବନ୍ଧ ଭାଙ୍ଗି ମେଣ୍ଢା ଅଞ୍ଚଳର ଗାଁ ଗଣ୍ଡାରେ ପାଣି ଲହରୀ ଭାଙ୍ଗୁଛି। ଆଜିଠାରୁ କମିବ ବର୍ଷା ପରିମାଣ। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଘଣ୍ଟା ପ୍ରତି ପ୍ରାୟ 25 କିମି ବେଗରେ ଗତି କରି ଦକ୍ଷିଣ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଛତିଶଗଡ଼ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ସୋମବାର ପୂର୍ବାହ୍ନ 11:30 ସୁଦ୍ଧା ଏହା ଛତିଶଗଡ଼ର ଯଶପୁର ନଗରର ପୂର୍ବ ଦକ୍ଷିଣ ପୂର୍ବରେ ଏବଂ ଅମ୍ବିକାପୁରର ପୂର୍ବ 120 କିମି ଦୂରରେ ଅବସ୍ଥିତ ଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଅବପାତ ଉତ୍ତର ପଶ୍ଚିମ ଦିଗକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଅବପାତ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଝାଡ଼ଖଣ୍ଡ ଓ ଛତିଶଗଡ଼ ଏବଂ ସଂଲଗ୍ନ ପୂର୍ବ ଉତ୍ତର ପ୍ରଦେଶର ଓ ପୂର୍ବ ମଧ୍ୟପ୍ରଦେଶ ଦେଇ ଗତି କରିବାର ସମ୍ଭାବନା ରହିଛି। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ପୂର୍ବ ମଧ୍ୟ ବଙ୍ଗୋପସାଗରର ପର୍ଯ୍ୟନ୍ତ ବିସ୍ତୃତ ମୌସୁମୀ ଅକ୍ଷରେଖା ମଧ୍ୟପ୍ରଦେଶର ଉତ୍ତର ଛତିଶଗଡ଼ ଏବଂ ସୃଷ୍ଟି ହୋଇଥିବା ଅବପାତର କେନ୍ଦ୍ର ଦେଇ ଏହା ସମୁଦ୍ର ପତନ ଠାରୁ ପ୍ରାୟ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ସକ୍ରିୟ ରହିଛି। ଏହି ପାଣିପାଗ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ଲାଗି ରହିବ। ତେବେ ମଙ୍ଗଳବାର ଠାରୁ ବର୍ଷାର ପରିମାଣ କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ତରକା ବ୍ଲକ ଅଞ୍ଚଳରୁ ଲଗାଣ ବର୍ଷା ଯୋଗୁଁ ମେଣ୍ଢା ଗାଁ ନିକଟରେ ତେଲ ନଦୀରେ ନିର୍ମିତ ନଦୀବନ୍ଧ ଭାଙ୍ଗି ଯାଇଛି। ମେଣ୍ଢା ଗାଁରୁ ବନ୍ୟା ଦାଉରୁ ସୁରକ୍ଷା ଦେବା ପାଇଁ ତେଲ ଇରିଗେସନ ବିଭାଗ ପକ୍ଷରୁ ପ୍ରାୟ 2 ବର୍ଷ ତଳେ କୋଟି କୋଟି ଟଙ୍କା ବ୍ୟୟରେ ଏହି ନଦୀବନ୍ଧ ନିର୍ମାଣ କରାଯାଇଥିଲା। ନଦୀବନ୍ଧରେ ଏକ କଲଭର୍ଟ ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବଡ଼ କଲଭର୍ଟ ନିର୍ମାଣ କରିବାକୁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏହାକୁ ଗୁରୁତ୍ୱର ଦେଇନଥିଲେ। କମ୍ ପାଇପ୍ ପକାଇ ତିଆରି ହୋଇଥିବା କଲଭର୍ଟ ଲଗାଣ ବର୍ଷା ପ୍ରାୟ ତାପ ସହିପାରି ନଥିବାରୁ ନଦୀବନ୍ଧ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଏବେ ନଦୀବନ୍ଧ ଭାଙ୍ଗିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଯଦି ବର୍ଷା ଜାରି ରହେ, ତେବେ ଗାଁ ଓ ଚାଷ ଜମି ଉପରେ ବନ୍ୟା ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଗ୍ରାମବାସୀ ଏବେ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ। ପରବର୍ତ୍ତୀ ଖବର। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମଙ୍ଗଳବାର ଠାରୁ ରାଜ୍ୟରେ ବର୍ଷା ପୁଣି କମିଯିବ। ଅପରାଏ କେଉଁଠି କେମିତି ଅପରାଏ ବର୍ଷା ହୋଇପାରେ। 12 ତାରିଖରେ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ହେବ। ଏହା ପ୍ରଭାବରେ ପୁଣି ବର୍ଷା ବଢିବାର ସମ୍ଭାବନା ଅଛି। ଆସନ୍ତା 3 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ସାତ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ସେହିପରି ଆସନ୍ତା କାଲି ପାଇଁ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବାକି ସମସ୍ତ ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ପାଇଁ କୌଣସି ସତର୍କ ସୂଚନା ନାହିଁ। ଏହି ଅଞ୍ଚଳ ଗୁଡ଼ିକରେ ସ୍ଥିତି ସ୍ୱାଭାବିକ ରହିବ।